ବାରିପଦା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ଜିଲ୍ଲାର ପ୍ରାଣକେନ୍ଦ୍ର ଯଦିଓ ଏହାର ଇତିହାସ ନେଇ ସେମିତି କୌଣସି ସ୍ପଷ୍ଟ ସୂଚନା ନାହିଁ ତଥାପି ବାରିର ଅର୍ଥ ପାଣି ଏଠାରେ ବୃଷ୍ଟିପାତ ଅଧିକ ହେଉଥିବାରୁ ପାଣି ବହୁଳ ଅଞ୍ଚଳ ଭାବେ ଏହାର ନାମ ବାରିପଦା ରଖାଯାଇଥିଲା ବୋଲି ବିଶ୍ୱାସ କରାଯାଏ ସେହିପରି ବ୍ରିଟିଶ ଶାସନ କାଳରେ ଇଷ୍ଟ ଇଣ୍ଡିଆ କମ୍ପାନୀର ମେଜର ଜେମ୍ସ ଜେନେରାଲଙ୍କ ଦ୍ୱାରା 1779ରେ ଲିଖିତ ଆଟ୍ଲାସ୍ରେ ଏହି ଅଞ୍ଚଳର ନାମ ବୁରପୁଦାହ ବୋଲି ଉଲ୍ଲେଖ ରହିଛି ଯାହା ବାଉରୀ କିମ୍ବା ବାଥୁଡ଼ି ଜନଜାତିରୁ ଆସିଥିବା ଅନୁମାନ କରାଯାଉଛି ପରେ କାଳକ୍ରମେ ଏହାର ନାମ ବାରିପଦାକୁ ପରିବର୍ତ୍ତିତ ହୋଇଥିବା ମଧ୍ୟ କିଛି ଯୁକ୍ତି ବାଢ଼ନ୍ତି ଅନେକ ଐତିହାସିକମାନେ କୁହନ୍ତି ଯେ ବାରିପଦା ଏହି ଶବ୍ଦଟି ବାରି ଅର୍ଥ ୱାଟର ଜଳ ଏବଂ ପଦା ଅର୍ଥ ସ୍ଥାନ ତେଣୁ ଏଠି ଅନେକ ଜଳ ରହିଥିବା ହେତୁ ଆକୁ ବାରିପଦା ନାମକରଣ କରାଯାଇଛି ସ୍ୱାଧୀନତା ପୂର୍ବରୁ ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ଗଡ଼ଜାତ ରାଜ୍ୟ ଥିଲା ଅଷ୍ଟାଦଶ ଶତାବ୍ଦୀରେ ମହାରାଣୀ ସୁମିତ୍ରା ଦେବୀଙ୍କ ଶାସନ କାଳରେ ମୟୂରଭଞ୍ଜ ରାଜ୍ୟର ମୁଖ୍ୟାଳୟ ହରିପୁରଗଡ଼ରୁ ବାରିପଦାକୁ ସ୍ଥାନାନ୍ତର ହୋଇଥିଲା ସହର ମଧ୍ୟଭାଗରେ ଥିବା ଏହି ରାଜପ୍ରସାଦ ମହାରାଣୀ ସୁମିତ୍ରା ଦେବୀ ଭଞ୍ଜ ଦେଓଙ୍କ ଦ୍ୱାରା 1804ରେ ନିର୍ମିତ ହୋଇଥିଲା ମୟୂରଭଞ୍ଜର ଓଡ଼ିଶାରେ ସମିଶ୍ରଣ ହେବା ଯାଏଁ ଭଞ୍ଜବଂଶର ଶାସକମାନେ ଏଠି ଶାସନ କରୁଥିଲେ ବିଶେଷ କରି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓଙ୍କ ଶାସନ କାଳରେ ବାରିପଦାରେ ଭିତ୍ତିଭୂମିର ଅଦ୍ଭୁତପୂର୍ବ ବିକାଶ ହୋଇଥିଲା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓଙ୍କ ଅମଳରେ ରେଳ ସେବା ବିଜୁଳି ଉତ୍ପାଦନ ଶ୍ରୀରାମଚନ୍ଦ୍ର ପାଠାଗାର ଡାକ୍ତରଖାନା ପ୍ରଭୃତି ନିର୍ମାଣ ହୋଇଥିଲା ଯାହାର ଅଂଶାବଶେଷ ଆଜି ବି ଭଞ୍ଜ କୀର୍ତ୍ତିରାଜିର ଗୁଣଗାନ କରୁଛି ସେ ସମୟରେ ପଣ୍ଡିତ ଗୋପବନ୍ଧୁ ଦାସ ଦରବାରୀ ଓକିଲ ଓ ପରେ ବାରିପଦା ପୌର ପରିଷଦର ପ୍ରଥମ ଉପାଧ୍ୟକ୍ଷ ପଦବୀରେ ରହିଥିଲେ ବାରିପଦା ଯେଉଁଟା ଆମର ଏମ୍ପିସି କଲେଜ ଯେଉଁଟା ଅଛି ସେଇଟା ହେଉଛି ଭଞ୍ଜଦେବ ମହାରାଜମାନଙ୍କର ରାଜଉଆସ ବା ରାଜବାଡ଼ି ବାରିପଦାରେ ଲୋକ କହନ୍ତି ସେଟା ଗୋଟେ ଏମିତି ତ ଆକର୍ଷଣ ସବୁଦିନ ସମସ୍ତଙ୍କ ପାଇଁ ଆକର୍ଷଣ ରହିଛି ବକିଂହାମ୍ ପ୍ୟାଲେସ୍ ଭଳିଆ ତା'ର ଲୁକ୍ ଗୋଟେ ହ୍ୟୁଜ୍ ପ୍ୟାଲେସ୍ ସେଟା 1958 ମସିହାରେ ମହାରାଜା ହସ୍ତାନ୍ତର କରିଥିଲେ ଓଡ଼ିଶା ସରକାରକୁ ଉଚ୍ଚ ଶିକ୍ଷା ସକାଶେ କିନ୍ତୁ ବର୍ତ୍ତମାନ ରାଜପରିବାର ଯେଉଁ ଘରଟା ରହୁଛି ବେଲଗଡ଼ିଆରେ ଯେଉଁ ୱାସଟି ଅଛି ସେଇଟା ବେଲଗଡ଼ିଆ ପ୍ୟାଲେସ୍ ବୋଲି ସେଇଟା ବର୍ତ୍ତମାନ ସାରା ବିଶ୍ୱରେ ତା ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଟାଇମ୍ ମ୍ୟାଗାଜିନ୍ରେ ସେ ବିଷୟରେ ବାହାରିଛି ଯେଉଁଟାକି ଟୁରିଜିମ୍ ମୟୂରଭଞ୍ଜ ଟୁରିଜିମ୍କୁ ବହୁତ ବେଶୀ ଆ ଭିତରେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିପାରିଛି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବିଶେଷ କରି ଶ୍ରୀ ଶ୍ରୀ ହରିବଳଦେଉ ଯେଉଁ ବିଜେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ମଧ୍ୟ ବାରିପଦାର ପ୍ରସିଦ୍ଧି ବାରିପଦା ରଥଯାତ୍ରାରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି ଶ୍ରୀଜଗନ୍ନାଥ ସଂସ୍କୃତିରେ ଏହାକୁ ମହିଳା ସଶକ୍ତିକରଣ ବଡ଼ ଉଦାହରଣ ଭାବରେ ମଧ୍ୟ ପରିଗଣିତ କରାଯାଇଥାଏ ବାରିପଦାର ଇଷ୍ଟଦେବୀ ହେଉଛନ୍ତି ମା ଅମ୍ବିକା ମାଙ୍କର ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ମଧ୍ୟ ଏବେ ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏହା ବ୍ୟତୀତ ରାଧାମୋହନ ମନ୍ଦିର ମା ଜ୍ୱାଳାମୁଖୀ ମନ୍ଦିର ଶାରଦା ମନ୍ଦିର ବନବିହାରୀ ମନ୍ଦିର ପାଣ୍ଠିଆ ଜଗନ୍ନାଥ ମନ୍ଦିର ଗୌରାଙ୍ଗ ମନ୍ଦିର କାଳୀ ମନ୍ଦିର ଶୀତଳା ମନ୍ଦିର ବାବା ବୁଢ଼ା ରାଉଳ ଓ ବାବା ବରୁଣେଶ୍ୱର ମହାଦେବଙ୍କ ମନ୍ଦିର ରଘୁନାଥଜୀଉ ମଠ ଭଳି ଅନେକ ବହୁ ପୁରାତନ ମଠ ମନ୍ଦିର ରହିଛି ଏହି ନିର୍ବାଚନ ମଣ୍ଡଳୀରେ ଏଗାର ବହୁତ ରିଚ୍ ହିଷ୍ଟ୍ରି ରହିଛି ବହୁତ କଲଚର ଏଠି ବହୁତ ରିଚ୍ ଆର ହେରିଟେଜ୍ ବହୁତ ରିଚ୍ ଯେତେବେଳେ ଓଡ଼ିଶାରେ ଲୋକ ଉଡ଼ାଜାହାଜ ଦେଖିନଥିଲେ ସେତେବେଳେ 1934 ମସିହାରେ ମୟୂରଭଞ୍ଜ ମହାରାଜ ତାଙ୍କର ଫାର୍ଷ୍ଟ ଏୟାରକ୍ରାଫ୍ଟ ଆଣିଥିଲେ ଆଜି ବି ବାରିପଦା ସହର ନିକଟରେ ତାଙ୍କର ଯେଉଁ ପ୍ରାଇଭେଟ୍ ଏୟାରପୋର୍ଟଟା ଅଛି ଏବଂ ତାଙ୍କ ପାଖରେ ଟୋଟାଲ ଯେତେବେଳେ ଆମର ଷ୍ଟେଟ୍ ମର୍ଜ ହେଲା ଇଣ୍ଡିଆ ସହିତ ସେତେବେଳେ ତାଙ୍କ ପାଖରେ 13 ଏୟାରକ୍ରାଫ୍ଟ ଥିଲା ଏବଂ ସିଏ ଜଣେ ମହାରାଷ୍ଟ୍ରର ଜଣେ ପାଇଲଟ୍କୁ ଏଠି ଆଣିକି ସେ ରଖିଥିଲେ ଏବଂ ସିଏ ବାରିପଦାର ପିଲାମାନଙ୍କୁ ପାଇଲଟିଂ ଶିକ୍ଷା ଦେଉଥିଲେ ଏଗୁଡ଼ା ହେଉଛି ସବୁ ସ୍ୱାଧୀନତାର ଦୀର୍ଘ ବର୍ଷ ପୂର୍ବର କଥା କଳା ସଂସ୍କୃତି ଓ ଐତିହ୍ୟ ପାଇଁ ବି ବାରିପଦା ବେଶ ପରିଚିତ ଏଠାକାର ଛଉ ନୃତ୍ୟ ଦେଶ ବିଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏଠାରେ ଆଦିବାସୀଙ୍କ ପାରମ୍ପରିକ ଲୋକନୃତ୍ୟ ମଧ୍ୟ ବହୁଳ ଭାବରେ ଦେଖିବାକୁ ମିଳେ ଏହି ମାଟି ଉତ୍ତମ ମହାନ୍ତି ମିହିର ଦାସ ଅଜିତ ଦାସଙ୍କ ଭଳି ବହୁ ପ୍ରସିଦ୍ଧ ସିନେ ଅଭିନେତାଙ୍କ ଜନ୍ମସ୍ଥଳୀ ଏଠିକାର ଖାଦ୍ୟପେୟ ମଧ୍ୟ ବେଶ ପ୍ରସିଦ୍ଧ ବାରିପଦାର ମାଂସ ମୁଢ଼ି ଯିଏ ଖାଇଛି ସିଏ ହିଁ ଜାଣିଛି ତା'ର ସ୍ୱାଦ କ'ଣ
ଏଥିସହ ନିକଟରେ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ଗାଈ ଚଟଣୀକୁ ମଧ୍ୟ ଜିଆଇ ଟ୍ୟାଗ୍ ଦେଇଛନ୍ତି କେନ୍ଦ୍ର ସରକାର। ବାରିପଦା ସହର ଓ ଏହାର ଆଖପାଖରେ ଅନେକ ଛୋଟ ବଡ଼ ହସ୍ତଶିଳ୍ପ ମଧ୍ୟ ଦେଖିବାକୁ ମିଳେ। ଫିଲ୍ମ ଷ୍ଟାର ସବୁ ଏଠୁ ଯାଇଛନ୍ତି, ଫିଲ୍ମ ଡିରେକ୍ଟର ବର୍ତ୍ତମାନ ବି ଆକ୍ଟିଭ୍ ଅଛନ୍ତି, ତାପସ ଘରିଆ ଟାଇପ୍ର ଡିରେକ୍ଟର। ସେମିତି ଓଡ଼ିଆ ସଙ୍ଗୀତକୁ ବାରିପଦା ସବୁଦିନେ ରୁଦ୍ଧିମନ୍ତ କରିଛି। ଏଠି ରାଧାକୃଷ୍ଣ ଭଞ୍ଜଙ୍କ ସହର ବାରିପଦା, ଶାନ୍ତନୁ ମହାପାତ୍ରଙ୍କ ସହର ବାରିପଦା, ସରୋଜ ପଟ୍ଟନାୟକ ସହର ବାରିପଦା, ପ୍ରଫୁଲ୍ଲ ସିଂ ଦେଓ ଯେ ଝୁମର ଗାୟକ ଥିଲେ ଲୋକଗୀତ ଗାଉଥିଲେ। ମୟୂରଭଞ୍ଜ ଜିଲ୍ଲାର ମୁଖଶାଳା କୁହାଯାଉଥିବା ବାରିପଦା ନିର୍ବାଚନ ମଣ୍ଡଳୀ ମଠ ମନ୍ଦିର ଓ ଐତିହ୍ୟ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବାରିପଦାରୁ କ୍ୟାମେରା ପର୍ସନ ହରକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।